ଢେଙ୍କାନାଳ ଜିଲ୍ଲା ଭୁବନର ବିସ୍ମୟ ଭାଇ ଭଉଣୀ ରଶ୍ମିରଞ୍ଜନ ଓ ନିବେଦିତା ଆଖି ବନ୍ଦ କରି କରୁଛନ୍ତି କରିସ୍ମା, ବନ୍ଦ ଆଖିରେ ପଢୁଛନ୍ତି ବହି, କହିପାରୁଛନ୍ତି ଏଟିଏମ୍ କାର୍ଡର ନମ୍ବର, ତାହା ପୁଣି ସମ୍ପୂର୍ଣ୍ଣ ନିର୍ଭୁଲ। କଥାଟା ବିଶ୍ୱାସ ହେଉନଥିଲେ ମଧ୍ୟ ସତ୍ୟ। ପ୍ରଥମେ ଏ କଥାକୁ କେହି ବିଶ୍ୱାସ କରୁନଥିଲେ। ପରେ ବିଭିନ୍ନ ସମୟରେ ଖେଳିବା ବାହାନାରେ ସେ ସାଙ୍ଗମାନଙ୍କ ସହିତ ନିୟମିତ ଆଖିରେ ପଟି ବାନ୍ଧି ବିଭିନ୍ନ ବସ୍ତୁ ସମ୍ପର୍କରେ କହିପାରୁଥିବା ଦେଖି ମା ପ୍ରମିଳା ବେଜ ଓ ପିତା ମାନସ ବେଜ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦୁଇ ବିସ୍ମୟ ଭାଇ ଭଉଣୀ ଏବେ ଭୁବନ ବିନାୟକ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢୁଛନ୍ତି। ନିବେଦିତା ଚତୁର୍ଥ ଶ୍ରେଣୀରେ ଓ ରଶ୍ମିରଞ୍ଜନ ଷ୍ଟାଣ୍ଡାର୍ଡ ଟୁରେ ପାଠ ପଢୁଛନ୍ତି। ଅନ୍ୟ ପିଲାଙ୍କ ଭଳି ତାଙ୍କର ସ୍ୱାଭାବିକ ଆଚରଣ। ମାତ୍ର ଗତ ଏକ ମାସ ତଳେ ପ୍ରଥମେ ଝିଅ ବିଷୟରେ ମା ଜାଣିଲେ ସେ ଆଖି ବନ୍ଦ କରି ସବୁ ଜାଣିପାରୁଛି, ଏପରିକି ବହି ମଧ୍ୟ ପଢିପାରୁଛି। ପ୍ରଥମେ ମା ପ୍ରମିଳା ସହଜରେ ବିଶ୍ୱାସ କରିପାରୁନଥିଲେ ମଧ୍ୟ ପରେ ଜାଣିପାରିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି କି ଯିଏ ତାସ୍ ପତାକୁ ଶୁଙ୍ଘି ତାହା କେଉଁ ରଙ୍ଗର ତାସ୍ କହିଦେଇପାରୁଛନ୍ତି। ବିସ୍ମୟ ଭାଇ ଭଉଣୀଙ୍କୁ ନେଇ ଏବେ ଭୁବନ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏଇ ଦୁଇ ଆଶ୍ଚର୍ଯ୍ୟ ହୋଇଥିବା ବେଳେ ତାକୁ ଦେଖିବା ପାଇଁ ଘରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଗତ ଦୁଇ ମାସ ହେଲା ବଡ଼ ଅଦ୍ଭୁତ ଚମତ୍କାର ବାଳକ ବାଳିକା ଦୁଇଟି। ବାଳିକାଟିର ବୟସ 10 ବର୍ଷ ଏବଂ ବାଳକଟିର ବୟସ ମାତ୍ର 6 ବର୍ଷ। ତାଙ୍କ ଆଖି ପୁଟୁଳାରେ ଯେକୌଣସି କଭର ବାନ୍ଧିକି ଯେକୌଣସି ଅକ୍ଷର ଦେଲେ ବି ସେ ଅପରିଚିତ ବ୍ୟକ୍ତିଙ୍କୁ ଚିହ୍ନିତ ପାରୁଛନ୍ତି ଏବଂ କୌଣସି ଶବ୍ଦାବଳୀ ବା କୌଣସି ଲିପି ଦେଲେ ବି ସେ ନିର୍ଦ୍ୱନ୍ଦ୍ୱରେ ବା ନିର୍ଭୀକ ଭାବରେ ତାକୁ ପଠନ କରିପାରୁଛନ୍ତି। ଏବଂ ଏଭଳି ଚମତ୍କାର ବାଳକ ବାଳିକା ଦୁଇଟି ଆମ ଭୁବନସ୍ଥ ବିନାୟକ ଇଂଲିଶ ମିଡ଼ିୟମ ବିଦ୍ୟାଳୟରେ ଅଧ୍ୟୟନରତ। ତେଣୁ କରିକି ମୋର ଅନୁରୋଧ ସରକାରଙ୍କ ତରଫରୁ ଏ ଦୁଇ ବାଳକ ବାଳିକାଙ୍କୁ କିଛି ପ୍ରୋତ୍ସାହନ ଦିଆଗଲେ ସେ ଆହୁରି ଅଧିକରୁ ଅଧିକ ଉନ୍ନତି ଲାଭ କରିବେ। ଏଭଳି ବିସ୍ମୟ ବାଳକ ପ୍ରାୟ ଓଡ଼ିଶାରେ କ'ଣ ସାରା ଭାରତବର୍ଷରେ ବି ଦୁର୍ଲଭ। ତେଣୁ କରିକି ଆମେ ଗର୍ବ ଅନୁଭବ କରିବା ଏଭଳି ବାଳକ ବାଳିକାଙ୍କୁ ଆମ ଭୁବନ ଗ୍ରାମରେ ପାଇ ବହୁତ ଖୁସି ଅନୁଭବ କରୁଛୁ। ସେ ତା ଆଖିରେ ଆମ୍ଭ ପୁଟୁଳି ବାନ୍ଧିଲେ ସେ କୌଣସି କଲର୍ ଯେକୌଣସି କଲର୍ ଦେଲେ ସେ ବି ନିର୍ଦ୍ୱନ୍ଦ୍ୱରେ କହିପାରୁଛି ଯେ ଏଇଟା କୌଣସି କଲର୍ ରହିଛି। ଏବଂ ଇଂଲିଶରେ ବି ଯେକୌଣସି ପାସେଜ୍ ଦେଲେ ସେ ନିଜେ ବି ପଢ଼ିପାରୁଛି। ଏବଂ ଯେକୌଣସି ବ୍ୟାଗ୍ରେ ଲେଖା ହୋଇଥିବା ନାଁ ଦୋକାନ ନାଁ ଏବଂ ଇଂଲିଶ ବାକ୍ୟ ସେ ବି ନିର୍ଦ୍ୱନ୍ଦ୍ୱରେ ପଢ଼ିପାରୁଛି। ଆମେ କ'ଣ କହିବୁ, ସେଇଟା ତ ଭଗବାନଙ୍କର ତାଙ୍କର ଆଶୀର୍ବାଦ ରହିଛି। ତା'ପରେ ଆମେ ଟିକେ ଛୋଟବେଳୁ ବି ତାଙ୍କର ଥିଲା ଏମିତି ଆମେ ଜାଣିଥିଲୁ, ଜଣାପଡ଼େ ଟିକେ ଟିକେ ସେ ଖେଳିଲା ବେଳେ କି କ'ଣ ଏମିତି ଅନ୍ଧପୁଟୁଳି ପିଲାମାନେ ଖେଳନ୍ତି ସେଇଥିରେ ବି ଆମେ ଜାଣିଥିଲୁ। ତା'ପରେ ଆମେ ଗୋଟେ ତାଙ୍କ ବାପାଙ୍କ ସାଙ୍ଗ ଥିଲେ, ତାଙ୍କ ସହିତ କଥା ହେଇଥିଲୁ ଏ ବିଷୟରେ ଏମିତି। ତା'ପରେ ସେ ସେଠୁ କହିଥିଲେ ନା ପିଲାଙ୍କର ଯେଉଁ ତାଙ୍କର ଯେଉଁ ମାନେ ରହିଛି ତୃତୀୟ ନେତ୍ର ବୋଲି ସେଇଟା ରହିଛି, ସେଇଟାକୁ ବି ଜାଗ୍ରତ କରିହେବ। ତା'ପରେ ଗୋଟେ ୟା ଉପରେ ଗୋଟେ ରିସର୍ଚ୍ଚ କରିକି ଆମେ ଗୋଟେ କୋର୍ସ ବି କରିଛୁ। ସେ ପ୍ରପର ମାନେ ନେଇଛନ୍ତି, ଟ୍ରେନିଂ ନେଇଛନ୍ତି, ଆଉ ମିଡ୍ ବ୍ରେନ୍ ଆକ୍ଟିଭେସନ୍ର ଗୋଟେ କୋର୍ସ ସେ କରିଛନ୍ତି। ମାସେ ଗୋଟେ ସପ୍ତାହ ଲାଗିଥିଲା ତାଙ୍କୁ କରିବା ପାଇଁ। ତା'ପରେ ଏବେ ତାଙ୍କର ସବୁ ସେ ଆପେ ମାନେ ଆଖିରେ ପଟି ବାନ୍ଧିକି ସବୁ କାମ କରିପାରୁଛନ୍ତି, ପଢ଼ିପାରୁଛନ୍ତି, ଦେଖିପାରୁଛନ୍ତି, ସବୁ ସମସ୍ତଙ୍କୁ ଜାଣି ବି ପାରୁଛନ୍ତି, ସବୁ କାମ କରିପାରୁଛନ୍ତି। ଆମେ ଯେତେବେଳେ ଲୁଚା ଖେଳି ଖେଳୁ, ଲୁଚା ଛପା ଖେଳୁ, ସେତେବେଳେ ମୋର ଆଖି ବନ୍ଦ ଥାଏ, ମୁଁ ବି ଜାଣିଥାଏ ଯେ ମୁଁ ଆଖି ବନ୍ଦ ଅଛି, କିନ୍ତୁ ମୁଁ ମୋ ସବୁ ସାଙ୍ଗମାନଙ୍କୁ ବା ମୋ ଦିଦିମାନଙ୍କୁ ମୁଁ ସବୁବେଳେ ଛୁଇଁଦିଏ। ଛୁଇଁଦେଲା ପରେ ମୋ ମାମା ଆଉ ବାବାଙ୍କୁ ଆସି ଘରେ କୁହନ୍ତି, ମୋ ମାମା ବାପା ଗୋଟେ ସାର୍ଙ୍କୁ ଖୋଜିକି ମୋତେ ଘରେ ଗୋଟେ କୋର୍ସ କରାଇଲେ, ଯାହାଦ୍ୱାରା ମୁଁ ଏଇଟା ଶିଖିଛି, ଆଉ ମୁଁ ଏବଂ ମୋ ସାନ ଭାଇ ମୁଁ ଶିଖିଛୁ ଏଇଟା। ଆ ଦ୍ୱାରା ମୁଁ ଆଖି ବନ୍ଦ ଥିଲେ ବି ମୁଁ ପଢ଼ିପାରୁଛି, ଲେଖିପାରୁଛି, ସମସ୍ତଙ୍କୁ ଚିହ୍ନିପାରୁଛି, ସବୁ ଜିନିଷ ବି କରିପାରୁଛି। ମୁଁ ଆଖିରେ ବଟି ବାନ୍ଧିଲା ପରେ ମୁଁ ପଢ଼ିପାରୁଛି, ଚିହ୍ନିପାରୁଛି, ସବୁକିଛି ବହି ପଢ଼ିପାରୁଛି, ମୋ ସାଙ୍ଗମାନଙ୍କୁ ଚିହ୍ନିପାରୁଛି। ମୋର ତୃତୀୟ ନେତ୍ର ଥିବାରୁ ମୋ ସମସ୍ତଙ୍କ ଦ୍ୱିତୀୟ ନେତ୍ର ଥାଏ, ହେଲେ ଜଣେ ଜଣେ ତୃତୀୟ ନେତ୍ର ବି ଯିଏ ଖୋଲିପାରେ, ଯିଏ ଫୋକସ୍ ରଖିପାରେ ଏଇଥିରେ, ସିଏ ଏଇ ତୃତୀୟ ନେତ୍ର ଖୋଲିପାରିବ। ମୋର ଗୋଟେ ମାସ ହେଲାଣି ମୁଁ ଏସବୁ କରିପାରୁଛି, ଆଉ ନୃତ୍ୟକାରୀ ଖେଳେ ମୁଁ ମୋ ସବୁ ସାଙ୍ଗମାନଙ୍କୁ ଧରିପାରୁଛି। ଢେଙ୍କାନାଳ ଜିଲ୍ଲା ଭୁବନରୁ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।